କେନ୍ଦ୍ର ଚାଉଳରେ ନବୀନ ବ୍ରାଣ୍ଡିଂକୁ ନେଇ ତେଜୁଛି ଅସନ୍ତୋଷ। ମୋରଡ଼ା, ବଡ଼ମ୍ବା, ନିଆଳି, କୋଟପାଡ଼ ପରେ ଆଠଗଡ଼ ଓ ବୌଦ୍ଧରେ ବିରୋଧ। ରାଜ୍ୟ ସରକାରଙ୍କ ଚଞ୍ଚକତା ବିରୋଧରେ ସବୁଠି ପ୍ରତିବାଦ। କେନ୍ଦ୍ର ସରକାର ବି 5 କେଜି ଚାଉଳ ଦେଉଛେ, ଆର୍ ଆମର ନବୀନ ସରକାର ବି 5 କିଲୋ ଚାଉଳ ଦେଉଛେ। ଆପଣମାନେ ଯେତିକି ବି ଲାଇନ୍ରେ ଅଛନ୍, ସମସ୍ତେ 10 କିଲୋ ଲେଖାଏଁ ଚାଉଳ ନେଇକି ଯିବେ। ମୋଦି ଚାଉଳରେ ନିଜ ନାଁ ଛାପି ଶ୍ରେୟ ନେବାକୁ କାହିଁକି ବ୍ୟାକୁଳ ନବୀନ ସରକାର? ଚାଉଳରେ ନବୀନ ଛାପକୁ ଚଞ୍ଚକତା କହିଥିଲେ କେନ୍ଦ୍ରମନ୍ତ୍ରୀ। 24 ନିର୍ବାଚନ ପୂର୍ବରୁ ପୁଣି ଫେରିଲା ଚାଉଳ ତାତି। ଜାତୀୟ ଖାଦ୍ୟ ସୁରକ୍ଷାରେ ଓଡ଼ିଶାର 3 କୋଟି 26 ଲକ୍ଷ ଲୋକଙ୍କୁ ମିଳୁଛି ମାଗଣା ଚାଉଳ। ରାଜ୍ୟ ଖାଦ୍ୟ ସୁରକ୍ଷାରେ ମିଳୁଛି 9 ଲକ୍ଷ ଲୋକଙ୍କୁ ଚାଉଳ। ହେଲେ ଡିଲର ପଏଣ୍ଟରେ ମୋଦିଙ୍କର ଫଟୋ କିନ୍ତୁ ନାହିଁ, କେବଳ ନବୀନଙ୍କ ଫଟୋ। ରାଜ୍ୟ ସରକାରଙ୍କର ଏ ଚଞ୍ଚକତାକୁ ବିରୋଧ କରିବା ଆରମ୍ଭ କରିଛି ବିଜେପି। ଦେଖନ୍ତୁ ଏ ଚିତ୍ରକୁ। ବୌଦ୍ଧର ହରଭଙ୍ଗାରେ ଜାତୀୟ ଖାଦ୍ୟ ସୁରକ୍ଷାରେ କେତେ ଓ ରାଜ୍ୟର କେତେ ହିତାଧିକାରୀ ମାଗଣା ଚାଉଳ ନେଉଛନ୍ତି ପଚାରୁଛନ୍ତି ବିଜେପି କର୍ମୀ। ଆପଣ ଟିକେ ଜଣାଇ ତାଙ୍କୁ ଯେ ସାର୍, ରାଜ୍ୟ ସରକାର ଆମର କେତେ ଚାଉଳ ଦେଉଛି, ଆର୍ ଇତ୍ୟାଦି କେନ୍ଦ୍ର ସରକାର ଚାଉଳ କେତେ ଦେଉଛି। ହେଲେ ଉତ୍ତର ନ ଦେଇ ନବୀନଙ୍କ ଫଟୋ ଲଗାଇବାକୁ ସରକାରୀ ଭାବେ କୁହାଯାଇଛି ବୋଲି କହୁଛନ୍ତି ଡିଲର। କେନ୍ଦ୍ର ଚାଉଳରେ ନବୀନ ବ୍ରାଣ୍ଡକୁ ବିରୋଧ କରି ବ୍ୟାନର ଚିରିଛନ୍ତି ବିଜେପି କର୍ମୀ। କେନ୍ଦ୍ର ସରକାର ଗରିବ ଅନ୍ନ ଯୋଜନାରେ ଗରିବ ହିତାଧିକାରୀମାନଙ୍କୁ 5 କେଜି ଚାଉଳ ଦେଉଛନ୍, ତ ସେଇ ଜିନିଷକୁ ଓଡ଼ିଶା ସରକାର ତାଙ୍କ ଲୋଗୋ ଲଗେଇ, ତାଙ୍କ ଷ୍ଟିକର ଲଗେଇ ଆମେ ଦେଉଛୁ ବୋଲିକି ପ୍ରତି ପଞ୍ଚାୟତରେ ବର୍ତ୍ତମାନ ପୋଷ୍ଟର ଭାବରେ ଲଗେଇଛନ୍, ଯେନ୍ଟାକି ଆମେ ଗତକାଲି ଆମେ ଗୋଟେ ପଞ୍ଚାୟତରେ ବିରୋଧ କରିଛୁ। ଏବଂ ପ୍ରତି ପଞ୍ଚାୟତରେ ଯଦି ଲାଗିଲା ଏଭଳି ପୋଷ୍ଟର, ତ ଆମେ ନିହାତି ପୋଷ୍ଟର ଚିରିବୁ, ଫାଡ଼ିବୁ। ଆଠଗଡ଼ର ଶଙ୍କରପୁରରେ ଚାଉଳ ବଣ୍ଟନ କେନ୍ଦ୍ରରେ 2ଟି ବ୍ୟାନର ଲାଗିଛି, ଗୋଟିଏ ମୋଦିଙ୍କର ଆଉ ଗୋଟିଏ ନବୀନଙ୍କର। ହେଲେ ମୋଦିଙ୍କ ଫଟୋ ଥିବା ବ୍ୟାନରରେ ମାଗଣା ଚାଉଳ କଥା ଲେଖାଯାଇନି, କିନ୍ତୁ ନବୀନଙ୍କ ଫଟୋ ଥିବା ବ୍ୟାନରରେ 5 କେଜି ମାଗଣା ଚାଉଳ କଥା ଲେଖା ଅଛି। ବିଜେପି ନେତା ଅଭୟ ବାରିକ ଏହାର ପ୍ରତିବାଦ କରି ନବୀନଙ୍କ ଫଟୋ ଥିବା ବ୍ୟାନର କାଢ଼ିଥିଲେ। ସରକାରୀ ତଥ୍ୟ ଅନୁସାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 1,75,042 ଜଣଙ୍କୁ ମାଗଣା ଚାଉଳ ମିଳୁଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷାରେ ମାତ୍ର 805 ଜଣଙ୍କୁ ମିଳୁଛି ଚାଉଳ। ହେଲେ ଅଫିସରଙ୍କ ଚାଲାକି ଦେଖନ୍ତୁ, କେମିତି ମୋଦିଙ୍କ ଫଟୋ ଥିବା ବ୍ୟାନରରେ ଜାଣିଶୁଣି ମାଗଣା ଚାଉଳ କଥା ଲେଖିନାହାନ୍ତି। ମୋଦି ଗ୍ୟାରେଣ୍ଟି ଦେଇଛନ୍ତି 5 ବର୍ଷ ପାଇଁ ମାଗଣା ଚାଉଳ ମିଳିବ, କିନ୍ତୁ ଭାରି ଦୁଃଖ ପରିତାପର ବିଷୟ, ଫଟୋ ଲାଗୁଛି ନବୀନ ପଟ୍ଟନାୟକର। ଏବଂ କାଲି ମୁଁ ଯାଇଥିଲି ଯେଉଁଟାକି ଟାଙ୍ଗୀ ବ୍ଲକର ଶଙ୍କରପୁର ଗାଁକୁ ଯାଇଥିଲି, ଯେଉଁଟାକି ଟାଙ୍ଗୀ ବ୍ଲକ ଅଣ୍ଡର୍ ଆସୁଛି। ସେଠି ଯେତେବେଳେ ଯାଇ ମୁଁ ଦେଖିଲି, ଡିଲର ନିଜେ ଆଡମିଟ୍ କରୁଛି ଯେ ବିଲ୍ ଦେଉଛ, ବିଲ୍ ବାହାରୁଛି କେନ୍ଦ୍ର ସରକାରଙ୍କର ଏବଂ ଫଟୋ ଲାଗିଛି ନବୀନ ପଟ୍ଟନାୟକର। ଏବଂ ତା ଦେହରେ ଲେଖିଛନ୍ତି କ୍ଲିୟର, ନବୀନ ପଟ୍ଟନାୟକ ମାଗଣା ଚାଉଳ ଦେଉଛନ୍ତି। ଆଜି ଆସି ମୁଁ ଏସ୍ସିଏସ୍ଓଙ୍କ ପାଖରେ ଗୋଟେ ଡିମାଣ୍ଡ ଦେଲି ଏବଂ ମେମୋରାଣ୍ଡମ୍ ଦେଲି ଏବଂ ନିଜେ ଏସ୍ସିଏସ୍ଓ ଆଡମିଟ୍ କଲେ ଯେ କେନ୍ଦ୍ର ସରକାର 98% ମାଗଣା ଚାଉଳ ଦେଉଛନ୍ତି, ମାତ୍ର 2% ରାଜ୍ୟ ସରକାର ଦେଉଛନ୍ତି। ଫେବୃଆରୀରୁ ଡିଲର ପଏଣ୍ଟରେ ଚାଉଳ ନେବାବେଳେ ସବୁ ହିତାଧିକାରୀଙ୍କୁ ନବୀନଙ୍କ ଫଟୋ ଥିବା ବ୍ୟାଗ୍ ଦେବେ ରାଜ୍ୟ ସରକାର। ଖୋଦ ପାଟନାଗଡ଼ ଜଣେ ଯୋଗାଣ ଅଧିକାରୀ ଏହାର ଖୁଲାସା କରିଥିଲେ। ଫେବୃଆରୀ ମାସ ଆଡ଼େ କି ଜାନୁଆରୀ 20 ପରେ ଗୋଟେ କ୍ୟାରି ବ୍ୟାଗ୍ ଦିଆହେବା ସେମାନଙ୍କୁ, ଏ ଅଖା ବସ୍ତାରେ, ଅଖାରେ ବନାହେଇଥିବା ଜୁଟ୍ କ୍ୟାରି ବ୍ୟାଗ୍ ହେଲା। ସେଥିରେ ଆମ ଓଡ଼ିଶା, ନବୀନ ଓଡ଼ିଶାର ଶଙ୍ଖ ଚିହ୍ନ ସବୁ ଲାଗିଥିବା ସେଥିରେ ଆସିବା ପରେ ରାଜ୍ୟ ସରକାରଙ୍କ ଚାଉଳ ଚଞ୍ଚକତାକୁ ନିଶାନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଆଗାମୀ 2029 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ମାଗଣାରେ ପ୍ରତି ବ୍ୟକ୍ତି ପିଛା 3,25,00,000 ଲୋକଙ୍କୁ ଓଡ଼ିଶାରେ ମାଗଣାରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ, ନରେନ୍ଦ୍ର ମୋଦିଙ୍କ ତରଫରୁ ଚାଉଳର ଉପଲବ୍ଧ କରିଛନ୍ତି। କିନ୍ତୁ ଏଠିକାର ସରକାର ବାହାବାହା ନେବା ପାଇଁ ନିଜ ଫଟୋ ଛପେଇକି ଡିଲର ଦୋକାନରେ ଛପେଇ ଦେଉଛନ୍ତି।
ଇଏ ତ ବଡ଼ ଚଞ୍ଚକତାର କାମ, ଗଣତନ୍ତ୍ରରେ ଏ ପ୍ରକାର ଚଞ୍ଚକତା କରାଯିବା ଉଚିତ ନୁହେଁ। 2029 ପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷାରେ ମାଗଣା ଚାଉଳ ଦେବେ ମୋଦି, ଏଥିରେ ରାଜ୍ୟର ଟଙ୍କାଟିଏ ବି ଦେବାର ନାହିଁ। ହେଲେ ଶ୍ରେୟ ନେବା ଲାଳସାରେ ହିତାଧିକାରୀଙ୍କୁ ନବୀନଙ୍କ ଫଟୋ ଥିବା ବ୍ୟାଗ୍ ଦେବାରୁ ଆରମ୍ଭ କରି ଡିଲର ପଏଣ୍ଟରେ ନବୀନଙ୍କ ମାଗଣା ଚାଉଳ ଦେବାର ପ୍ରଚାରକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ଆଠଗଡ଼ରୁ ସନ୍ତୋଷ ପାରିଙ୍କ ସହ ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।